ପୁଣି ଆସିଲା ଦୁଃଖ ଖବର। କରୋନା ପାଇଁ ଚାଲିଗଲେ ଆଉ ଏକ ଲୋକପ୍ରିୟ ଓଡ଼ିଆ କଳାକାର। ତ କ'ଣ ରହିଛି ଏହା ପୂରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆସିଛି ଆଉ ଏକ ଦୁଃଖଦାୟ ଖବର। ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁଣି ଏକ ଲୋକପ୍ରିୟ କଳାକାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ଆଜି ମୃତ୍ୟୁବରଣ କରି ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା କିଛିଦିନ ତଳେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ସେ ତାଙ୍କ ପ୍ରାଣ ହରାଇଦେଲେ। ସୂଚନା ଅନୁଯାୟୀ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ଥିବାର ଜଣାପଡ଼ିଥିଲେ। ପରେ ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ SCB କୋଭିଡ୍ ହସ୍ପିଟାଲକୁ ନିଆଯାଇଥିଲା। ଶାନ୍ତିରାଜ ଆଜି 50 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଶାନ୍ତିରାଜଙ୍କ ପରଲୋକକୁ ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମଧ୍ୟ ମିଳିଛି। ହଁ ଦର୍ଶକ ବନ୍ଧୁ, ଆଜି ଚାଲିଗଲେ ପୁଣି ଜଣେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ସେ ଜଣେ ଖାଲି ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଜଣେ ଭଲ ଗାୟକ ମଧ୍ୟ ଥିଲେ। କିନ୍ତୁ ଦୁଃଖର କଥା ଯେ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଶାନ୍ତିରାଜ ଖୋସଲାଙ୍କ ମୃତ୍ୟୁ ପରେ ଆଜି ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଶାନ୍ତିରାଜ ଖୋସଲା ଆଜି 50 ବର୍ଷ ବୟସରେ ପାଦ ଥାପି ମୃତ୍ୟୁବରଣ କରିଛନ୍ତି। 22 ମେରେ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ଥିବାର ସୂଚନା ମିଳିଛି। କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କର କଟକର SCB ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, କିନ୍ତୁ ଆଜି ସକାଳୁ ତାଙ୍କ ଦେହ ଅଧିକ ଅସିରିୟସ୍ ହେବାରୁ ତାଙ୍କୁ ପୁଣି ଥରେ ଚିକିତ୍ସା ପାଇଁ କଟକ SCB ହସ୍ପିଟାଲକୁ ନିଆଯାଉଥିଲା, କିନ୍ତୁ ବାଟରେ ହିଁ ତାଙ୍କର ଦେହାନ୍ତ ହୋଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଶ୍ରେଷ୍ଠ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।